ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର ପକ୍ଷରୁ ସ୍କୁଲ ପରିସରରେ ବିଶ୍ୱ ନୃତ୍ୟ ଦିବସ ପାଳିତ ହୋଇଯାଇଛି। ସ୍କୁଲର ସଭାପତି ନିରଞ୍ଜନ ମହାନ୍ତିଙ୍କ ପୌରହିତ୍ୟରେ ଅନୁଷ୍ଠିତ ସଭାରେ ଗୁରୁ ପୂର୍ଣ୍ଣିମା ବାରିକ ପ୍ରାକ୍ କଥା ରଖିଥିଲେ। ଗୁରୁ ସୁବର୍ଣ୍ଣରେଖା ମହାପାତ୍ରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ଅବସରରେ ସ୍କୁଲର ଛାତ୍ରୀ ଅରୁଦୀପ୍ତା ସ୍ୱାଇଁ, ଆୟୁଷି ଦାସ, ସାନ୍ଭି ବିଶ୍ୱାଳ, ରାମେଶ୍ୱରୀ ମହାପାତ୍ର, ଜ୍ୟୋତି ରଣା ପ୍ରମୁଖ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଉପସଭାପତି ସତ୍ୟବ୍ରତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସମ୍ପାଦକ ଶରତ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। Thank you.